ସ୍ନେହର ଲୁହ ନଟେ ଦୁଃଖର ଲୁହ ସ୍ନେହରେ ତାଙ୍କୁ ବହୁତ କିଛି ମୁଁ ତାଙ୍କୁ ବି ଭଲ ପାଏ ଆଗରୁ ବି ମୁଁ ପରିଚୟ ଥିଲି ଟିକେ ପ୍ରାୟ ପାଞ୍ଚ ଘଣ୍ଟା ଅପେକ୍ଷା କରିଥିଲି ଉତ୍ସାହିତ ପାଇଁ ତ ମୁଁ ଏଠି ବସିଥିଲି ତାଙ୍କୁ ଦେଖିବା ପାଇଁ ଭୋକରେ ରହିଛି ଭୋକରେ ରହିକି ତାଙ୍କୁ ଦେଖିବା ପାଇଁ ଆସିଛି କାହିଁକି ନା ଏଠି ସବୁ ହୋଟେଲ ବନ୍ଦ କରିଦେଇଛନ୍ତି ରାଷ୍ଟ୍ରପତି ଆସୁଛନ୍ତି ପୁରା ସବୁ ହୋଟେଲ ଦୋକାନ ସବୁ ବନ୍ଦ ହେଇଯାଇଛି ଖାଇବେ କୋଉଠେ ନ ଖାଇଲେ କିଛି ନାହିଁ ତାକୁ ଦେଖିଦେଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦେଖିଦେଲେ ମୋର ଭୋକ ମୋର ମେଣ୍ଟିଗଲା ହଁ ଓଡ଼ିଶାର ଜଣେ ଆଦିବାସୀ ମହିଳା ଜଣେ ଆଜି ଭାରତର ଜଣେ ରାଷ୍ଟ୍ରପତି ମାନେ ପ୍ରଥମ ଭୋଟ ଅଧିକାରୀ ସିଏ ଏଇଥିପାଇଁ ମୋତେ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକିନି ମୋର ଭୋକ ଭୁଲିଗଲା ଆଖିରୁ ଲୁହ ବାହାରୁଛି କେବଳ ଖୁସିରେ ନହେ ଦୁଃଖରେ ସେଇଥିପାଇଁ ତାଙ୍କ ସାଙ୍ଗରେ ଦେଖା ହେଇଥାନ୍ତି କିନ୍ତୁ ଆହୁରି କିଛି କଥା କହିଥାନ୍ତି ଯେ ବିଏମ୍ସି କଥା କହିଥାନ୍ତି ମୁଁ ଦିଲ୍ଲୀ ଗଲେ ଆଗା କଥା ହେବି ଆଉ କଥା ହେଇପାରିବିନି କାରଣ ମୁଁ ଦିବ୍ୟାଙ୍ଗ ପାଇଁ କିଛି କହିବାକୁ ଚାହୁଁଛି ଦିବ୍ୟାଙ୍ଗ ପାଇଁ ବାଡ଼ି ମିଳୁନି କି ଗାଡ଼ି ମିଳୁନି ଅନେକ ଦିବ୍ୟାଙ୍ଗ ଛୋଟ ବାଡ଼ିଟେ ଧରିକି ବୁଲୁଛନ୍ତି ସେଇଥିପାଇଁ ମୁଁ ଟିକେ ତାଙ୍କୁ ଟିକେ କହିଥାନ୍ତି ଆମେ ତ ମୁଁ ଚାଲିପାରୁନି ମୁଁ ପାରାଲିସିସ୍ ହ୍ୟାଣ୍ଡିକାପ୍ ମୁଁ ଖାଲି କେବଳ ବ୍ୟାଟେରୀ ଗ୍ୟାଟେ ମାଗିବି ବୋଲିକି ଭାବିଥିଲି ଦିଅନ୍ତୁ କି ନ ଦିଅନ୍ତୁ ଜୀବନଟା ତ କଷ୍ଟମୟ ଜୀବନ ସେଥିରେ ଆଉ କ'ଣ ଅଛି ଆମର କଷ୍ଟମୟ ଜୀବନରେ କିଛି ଦୁଃଖ ଜଣେଇଥାନ୍ତି କିନ୍ତୁ ପୋଲିସ ମୋତେ ସୁଯୋଗ ଦେଲେନି।